ପିଲାମାନେ, ଆଜ୍ଞା ଦିଦି। ଆଜି ଆମେ ଗୋଟେ ନୂଆ କଥା ଶିଖିବା, ହେଲା? ଆଜ୍ଞା ଦିଦି। ତମେ ତ ସବୁ ପଶୁ ମାନଙ୍କୁ ଦେଖିଥିବ, ବାଘ, ଭାଲୁ, ସିଂହ, ହରିଣ ସବୁ ଦେଖିଥିବ। ଦେଖିଥିବ ତ, ଦେଖିନ ନା? ନନ୍ଦନକାନନ ଯାଇଛ ନା କେବେ? ଯାଇଛ ନା? ଦେଖିଥିବ। ଆଉ ଯଦି ଦେଖିଛ, ତାହେଲେ ଆଜି ଆମେ ଜାଣିବା ପଶୁମାନଙ୍କ ଭିତରେ କୋଉ ପଶୁ ମାଂସ ଖାଏ, ହେଲା? କିଏ ଆମର ମାଂସାଶୀ ପ୍ରାଣୀ, ଆମେ ଆଜି ସେଇ ବିଷୟରେ ଜାଣିବା। ଜାଣିବା କି ନାଇଁ? ହେଲା, ନୂଆ କଥାଟେ କି ନାଇଁ? ହଁ ଦିଦି। ହଉ, ଆଚ୍ଛା, ତମେ କହିଲ ପ୍ରଜ୍ଞା, ଗୋଟେ ମାଂସାଶୀ ପ୍ରାଣୀର ନାଁ କହିଲ। ବାଘ। ବାଘ। ବାଘକୁ ଇଂଲିଶରେ କଣ କୁହନ୍ତି? ଟାଇଗର। ଟାଇଗର। ଆଚ୍ଛା, ହଉ, ତମେ କହିଲ ଗୋଟେ। ଭାଲୁ। ଭାଲୁ। ସାକ୍ଷୀ, ତମେ କହିଲ। ବିଲୁଆ। ବିଲୁଆ। ତମେ କହିଲ ଗୋଟେ, କରିନା। କୁମ୍ଭୀର। କୁମ୍ଭୀର। ଶୁଭ, ତମେ କହିଲ ଗୋଟେ। ସିଂହ। ସିଂହ। ତାହେଲେ ତମେ ସବୁ ମାଂସାଶୀ ପ୍ରାଣୀ ବିଷୟରେ ସବୁ ଗୋଟେ ଗୋଟେ ନାଁ ଜାଣିଛ। ଜାଣିଛ ନା? ଆଁ? ଭଲ ଲାଗିଲା ନା ଜାଣିକି? ବୁଝି ହଉଛି ମାଂସାଶୀ ପ୍ରାଣୀ କିଏ କିଏ, କୋଉ ପଶୁ ମାଂସ ଖାଏ? ଜାଣି ହେଲା? ହଁ ଦିଦି। ଆଚ୍ଛା, ଠିକ ଅଛି।